ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିପେତ ପଞ୍ଚାୟତ ମନ୍ତେଇ ନଦୀପଠାରୁ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଗାଁ ଖାଲି ପର୍ଯ୍ୟନ୍ତ ଲମ୍ବିଛି ଏହି କୋଷ୍ଟ କେନାଲ। ଇଂରେଜ ଶାସନ କାଳରେ 1866 ମସିହା ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକମାନଙ୍କ ଖାଦ୍ୟ ବଦଳରେ କାମ ଦେଇ ଏହି କେନାଲର ଖନନ କରାଯାଇଥିଲା। ସେତେବେଳେ ଏହି କେନାଲର ଲମ୍ବ ଥିଲା 126 କିଲୋମିଟର। ଇଂରେଜଙ୍କ ନୌବାଣିଜ୍ୟ ସହିତ କେନାଲ ପାର୍ଶ୍ୱ ଜମିକୁ ଜଳସେଚନ ଓ ବନ୍ୟା ଦାଉରୁ ରକ୍ଷା କରିବା ସହ ପଶ୍ଚିମବଙ୍ଗରୁ ପଟିଆ ଡଙ୍ଗା ଓ ଇଷ୍ଟମାରୀ ଯୋଗେ ଓଡ଼ିଶାକୁ ମାଲ ପରିବହନ କ୍ଷେତ୍ରରେ ଏହି କେନାଲ ଥିଲା ଏକମାତ୍ର ମାଧ୍ୟମ। ବହୁତ ଉଷାର ଥିଲା, ଜାହାଜ ଚାଲିଥିଲା, ହଁ, ଗୋରୁ ଗାଈ ପାଖରେ ରହିକି ପାଣି ପିଉଥିଲେ, ହଁ, ଆମେ ଚାଷ କରୁଥା ଆଇନେ ନଈରୁ ନେଇକି ପାଣି ପିଉଥିଲୁ। ବର୍ତ୍ତମାନ ତ ସବୁ ପ୍ଲାଣ୍ଟ ପାଣି ଛାଡ଼ିକି ସବୁ ତ ଲୁଣିଆ ଗୁରୁ ତ ମୁଁ ପାଣି ପିଇତେ ପାଉନାହାନ୍ତି ଆଉ। ଲୁଣା ମାନେ ସେଇ ଯେଉଁ ଚିଙ୍ଗିଡ଼ିର ସବୁ ପକେଇ ଖାଦ୍ୟ ମାଦ୍ୟ କାଢ଼ୁଛନ୍ତି, ତାପରେ ଲୁଣା ପାଣି ସେଠି ଖୋଲିକି ସେ ଏହା ଯେଉଁ ଭର୍ତ୍ତି କରୁଛନ୍ତି, ଲୁଣା ପାଣି ସେ ପୁରଉଛନ୍ତି। ଏ ସେତେବେଳେ କାହିଁକି ପୋତିଗଲାଣି ସବୁ, ଆଉ ପୋତିକି ପ୍ରାୟ ପାଣି ଆସୁନି, ପାଣି ନାହିଁ, ପାଣି ନାହିଁ, ଲୁଣା ପାଣି ଆସୁଛି, ଆଉ ଯିଏ ଆସୁଛି ସେତେବେଳେ ଗୋରୁ ଗାଈ ମୁଣ୍ଡେ ପାଉନାହାନ୍ତି ପିଇବା ପାଇଁ, ସେ ପାଣି ଲୁଣା ହେଉଛି ସେ ଖାଇପାରୁନାହାନ୍ତି। ଖରା ସିଜିନ୍ର ଗୋରୁ ଶହ ଶହ ଗୋରୁ ଆସି ଚରୁଛନ୍ତି, ପାଣି ପାଉନାହାନ୍ତି। ଚିଙ୍ଗିଡ଼ି ପ୍ଲାଣ୍ଟ ବା ପାଖେ ପାଖେ ସବୁ, ଆଉ ସେ ପାଣି ସବୁ ଛଡ଼ା ହେଉଛି ଆ ଭିତରକୁ, ମାଛ ଧୋଇଲେ ପାଣି ସବୁ ବାହାର କଲେ ଏଥିରୁ, ସେ ପାଣି ଇଏ ଅସୁବିଧା ଚାଷ ହେଉନି। ଆମେ ଏଇଟା ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଇଏଟାକୁ ଗୋଟେ ସେ ଚାରିଆଡ଼ଠାରେ ସୁଇଚ୍ ଗେଟ୍ଟାକୁ ପୁନରୁଦ୍ଧାର କରାଯାଇ ସେଠି ଲୁଣା ପାଣିଟାକୁ ଯଦି ବନ୍ଦ କରାଯାଇପାରନ୍ତା ତା ଏବଂ ସେ ହେଲେ ଚାଷୀମାନେ ପୁଣି ତାଙ୍କର ଯେମିତି ଜୀବନ ଜୀବିକା ଉପାର୍ଜନ କରୁଥିଲେ କରିପାରନ୍ତେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ ବି କରୁଛୁ ଆମେ ଏଟାକୁ ଯଦି ପୁନରୁଦ୍ଧାର କରିପାରନ୍ତେ ତାହେଲେ କଲିକତା ସହିତ ଯେଉଁ ସଂଯୋଗଟା ଥିଲା ତାହା ବି ହୋଇପାରନ୍ତା। ହେଲେ ସେତେବେଳେ କେନାଲର ଓସାର 40-50 ଫୁଟ ଥିବାବେଳେ ଉଭୟ ପାର୍ଶ୍ୱରେ 14 ମିଟର ଜମି ରହିଥିଲା। ହେଲେ ସେହି ପୁରାତନ କୋଷ୍ଟ କେନାଲ ଏବେ ତାର ନିଜର ସତ୍ତା ହରାଇ ବସିଛି। ଏବେ କେତେକ ଜାଗାରେ ତାର ଓସାର ମାତ୍ର 10 ଫୁଟ ହେବ ରହିଛି। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହା ଧୀରେ ଧୀରେ ପୋତି ହୋଇଗଲାଣି। ଏହାର ସୁଯୋଗରେ କେତେକ ଜମି ମାଫିଆଙ୍କ ସହିତ ଚିଙ୍ଗୁଡ଼ି ମାଫିଆ ନିଜ ଅକ୍ତିଆରଙ୍କୁ ନେଇ କିଏ ଚାଷ ଜମି କରିଲାଣି ତ କିଏ ଚିଙ୍ଗୁଡ଼ି ଚାଷ ପାଇଁ ପୋଖରୀ କରିଲାଣି। ଚାଷୀ କାମରେ ବର୍ତ୍ତମାନ ତ ପାଣିର ସୁବିଧା କୋଷ୍ଟ କେନାଲକୁ ଆସିପାରୁନି, ପୋତି ହେଲାଣି, ଆଉ ପାଖ କେନାଲ ଯିଏ ସବୁ ଥିଲା ତା ଦେହରୁ ପାଣି ଉଠୁନି, ନଳ ଫଳ ଯିଏ ଥିଲା ଉଠୁନି, ତେଣୁ ଚାଷୀ କେମିତି ସୁବିଧା ପାଇବେ ପାଣିର, ପାଣି ଆଉ ସେ ମେନ୍ କେନାଲକୁ ପାଣି ଆସୁନି ମାନେ କେମିତି ପାଇବ, ପୋତି ହେଲାଣି ବହୁତ ଜାଗା, ତେଣୁ ବର୍ତ୍ତମାନ ତ ଏ ପାଣିର ଅସୁବିଧା ସାହାଯ୍ୟରେ ଚାଷ ଜମି ଠିକ୍ ଭାବରେ ହୋଇପାରୁନି। ତେଣୁ ଆମେ ଏ ଆମର ବାସଦେବପୁର ବ୍ଲକର ମୁଖ୍ୟ କେନାଲଟା ହେଲା ଏଇଟା, ୟାରି ପରେ ବହୁତ ଗାଁ ନିର୍ଭର କରୁଛି, ତେଣୁ ଯେତେବେଳେ ପାଣିର ସୁବିଧା ହୋଇପାରୁନି ତେଣୁ ଲୋକମାନେ ଚାଷୀମାନେ କିଛି ଏ ବିଷୟରେ ପାଣି ପାଇଁ ସୁବିଧା ଚାଷ କିଛି ହୋଇପାରୁନି ଭଲ। ବର୍ତ୍ତମାନ ଚାଷ ହୋଇପାରୁନାହିଁ, ଚାଷ ହୋଇପାରୁନି କାରଣ ହେଉଛି ପାଣିଟା ଲୁଣିଆ ହୋଇଯାଉଛି, ଚିଙ୍ଗିଡ଼ି ମାଠିଆ ମାନେ ଘେରି କରି ମାନେ ସେ ପାଣିଟାକୁ ଲୁଣି କରିଦେଉଛନ୍ତି, କେମିକାଲ ପରିମାଣ ଛାଡ଼ିକି ଲୁଣି କରିଦେଉଛନ୍ତି, ପାଣି ଦୂଷିତ ହେଉଛି, ଲୋକ ପାଖାପାଖେ ଏମିତି ବେଢ଼ା ବୁଲି ଘର ଦ୍ୱାର କରିଗଲେଣି, ଏବଂ କେଉଁଠି ବାଉଁଶ ବୁଦା ବା ଏମିତି ଝାଟି ମାଟି ଗଛ ହୋଇକି ଏଗୁଡ଼ା ସବୁ ନଷ୍ଟ ହୋଇଗଲି। ଏଇଟା ଗୋଟେ ମନ୍ତ୍ରୀଠାରୁ ଗୋଟେ ସୁଇଚ୍ ଗେଟ୍ କରିକି ପାଣି ମିଠା ପାଣି ଛାଡ଼ିଲେ ଉପକୃତ ହୋଇପାରିବେ ଚାଷୀମାନେ। ସମୟ ସ୍ରୋତରେ ଇଂରେଜମାନେ ନାହାନ୍ତି ସତ, ହେଲେ ରଖିଯାଇଛନ୍ତି ସେମାନଙ୍କ ଦ୍ୱାରା ନହଙ୍କ ଦୁର୍ଭିକ୍ଷାର କରାଳ ସ୍ମୃତିକୁ। ଯଦି ଏହାର ପୁନରୁଦ୍ଧାର କରାଯାଇପାରନ୍ତା ତାହେଲେ ଉପକୃତ ହୁଅନ୍ତେ ଓଡ଼ିଶା ସମେତ ପଶ୍ଚିମବଙ୍ଗର ଅନେକ ଚାଷୀ। ଐତିହାସିକ ନୌବାଣିଜ୍ୟର ମୁକସାକ୍ଷୀ ଇଷ୍ଟିନିଆନ୍ କମ୍ପାନୀର ଏଇ ସେ କୋଷ୍ଟ କେନାଲ ଦିନ ଥିଲା ଇଷ୍ଟିନିଆନ୍ କମ୍ପାନୀର ବଡ଼ ବଡ଼ ଷ୍ଟିମର ଏଇଠାରେ ହିଁ ଲାଗୁଥିଲା। ତେବେ ଯାହା ଏବେ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ପୋତିବାକୁ ବସିଛି। ତେବେ ଯଦି ଏହାର ପୁନରୁଦ୍ଧାର ହୋଇପାରନ୍ତା ତେବେ ଜଳପଥର ଗମନାଗମନର ସୁବିଧା ସହିତ ଚାଷୀମାନଙ୍କର ଜଳସେଚନର ମଧ୍ୟ ସୁବିଧା ହୋଇପାରନ୍ତା। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।